ହ୍ୟାଲୋ ଏଭ୍ରିୱାନ୍, ମୁଁ ଆସିକି ଏପିସୋଡ୍ ସେଇଠି ପହଞ୍ଚିଲି ଆଉ ବହୁତ ଟାୟାର୍ଡ଼ ଅଛି, ରେଷ୍ଟ ବି ପାଇନି, ମେକଅପ୍ରେ ଅଲରେଡ଼ି ଅଛି, ଖାଲି ଟଚ୍ଅପ୍ ନେବି, ଟଚ୍ଅପ୍ ନେଇକି ଶାଢ଼ୀ ଖାଲି ପିନ୍ଧିବି, ହେୟାରଷ୍ଟାଇଲ୍ ତ ଏମିତି ନର୍ମାଲ୍ ଅଛି। ତା'ପରେ ଆପଣମାନେ ତ ମୋ ସହିତ ଯୋଡ଼ି ହେଇକି ଅଛନ୍ତି, କ'ଣ କ'ଣ ହବ ଆପଣମାନେ ସବୁ ଦେଖିବେ। ତ ଯଦି ମୋ ସହିତ ଆପଣମାନେ ଆସିବା ପାଇଁ ରେଡ଼ି ଅଛନ୍ତି, ମାନେ ମୋ ପାଖକୁ ଜଲ୍ଦି ପଳାଇ ଆସନ୍ତୁ। ଫ୍ରେଣ୍ଡସ୍, ବହୁତ ଟାୟାର୍ଡ଼ ଲାଗୁଛି, ସେଥିପାଇଁ ଟିକେ ରିଫ୍ରେଶ୍ ହେବା ପାଇଁ ଚା ପିଉଛି। ଆଉ ମୋତେ ସ୍କ୍ରିପ୍ଟ ବି ଦେଇସାରିଲାଣି, ସ୍କ୍ରିପ୍ଟ ଦେଖିବା ପାଇଁ ସେଟା ବି ଦେଖୁଛି, କିନ୍ତୁ ମୋତେ ବହୁତ ନିହତ ଲାଗୁଛି, କ'ଣ କରିବି ଜାଣିପାରୁନି। ଚା ପିଇଲା ପରେ ଯଦି ଟିକେ ଭଲ ଲାଗିବ, କାହିଁକିନା ଦିନ ସାରା ଟିକେ ବି ରେଷ୍ଟ ନାହିଁ, ବହୁତ ଟାୟାର୍ଡ଼ ଅଛି, ଦେଖାଯାଉ କ'ଣ ହେଉଛି। ଆଉ କ'ଣ କହିବି, ଆଉ କିଛି ପାଉନି କହିବା ପାଇଁ। ସ୍କ୍ରିପ୍ଟ ପଢ଼ିବି, ତାପରେ ଶାଢ଼ୀ ପିନ୍ଧିବି, ଆଉ ଟିକେ ଟଚ୍ଅପ୍ ନେବି। ମୁଁ ଶାଢ଼ୀରେ ବେଶୀ ଭଲ ଲାଗୁଛି ନା, ଏମିତି ବେଶୀ ଭଲ ଲାଗୁଛି ଆପଣମାନେ କହିବେ, ଠିକ୍ ଅଛି। ଏମିତି କୁର୍ତ୍ତୀ ଚୁଡ଼ିଦାରରେ ଭଲ ଲାଗୁଛି ନା, ଜିନ୍ସରେ ଭଲ ଲାଗୁଛି ନା, ଶାଢ଼ୀରେ ଭଲ ଲାଗୁଛି, କମେଣ୍ଟରେ ଦେବେ ମୋତେ, ହେଲା। ଦେଖେଇଦେବି କି ଆପଣମାନଙ୍କୁ ଫୁଲ୍ କେମିତି ଦେଖାହେଉଛି। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ରେଡ଼ି ହେଇସାରିକି ପୁଣି ଆଉ ଥରେ ଦେଖୁଛି। ସୁଟିଂ ଆହୁରି ଲେଟ୍ ଅଛି, କିନ୍ତୁ ମୋତେ ଜଲ୍ଦି ଆଣିଛନ୍ତି ଭାରି, ମୁଁ ମେକଅପ୍ରେ ଅଛି, ଜାଣିକି ବି ଜଲ୍ଦି ଆଣିଛନ୍ତି ଭାରି, କ'ଣ କରିବି ଏବେ, ବୋରିଂ ହେବି, କେହି ବି ନାହାନ୍ତି, ଆଜି ମୁଁ ଏକା ଅଛି। ଆଉ କ'ଣ କରିବି ଏବେ, ଆପଣମାନଙ୍କ ସହିତ ହିଁ କଥା ହେବି, କ'ଣ କଥା ହେବି କିଛି ଜାଣିପାରୁନି। ଆପଣମାନେ ରାଗୁଛନ୍ତି ନା ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଉନି ବୋଲି, କିନ୍ତୁ ଆପଣମାନେ ରାଗନ୍ତୁନି, ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେଉଛି ନା ନାହିଁ, ସତ କହିବେ ଆପଣ, ମୁଁ ଦେଉଛି ନା ନାହିଁ। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ରାଗନ୍ତୁନି, ଆଉ ମୁଁ ଯେଉଁ ଫଟୋ ବି ଅପଲୋଡ଼ କରୁଛି ସେଇଥିରେ ଯାହା ବି କମେଣ୍ଟସ ଆସୁଛି ସେଥିରେ ମୁଁ ରିପ୍ଲାଏ ଦେବାକୁ ଟ୍ରାଏ କରୁଛି। ଏମିତି ରାଗନ୍ତୁନି, ନିଜ ପରିବାରର କଥା ରାଗିଲେ କେମିତି ହେବ, ଆଡ଼ଜଷ୍ଟ କରିଦିଅନ୍ତୁ, ଆଉ ଏମିତି ଭଲ ପାଇବା ଦିଅନ୍ତୁ, ଦେଇ ଚାଲନ୍ତୁ। ଥ୍ୟାଙ୍କ ୟୁ, ଲଭ୍ ୟୁ ଅଲ୍, ଲଭ୍ ୟୁ ଅଲ୍। ଏବେ ଟିକେ ଟଚ୍ଅପ୍ ନବା, କାଜଲ ଫାଜଲ ଟିକେ ବୁଝିବାକୁ ପଡ଼ିବ, ଯେହେତୁ ହଜବେଣ୍ଡ ନାହାନ୍ତି, ଅଧିକ ନେଇଯାଇଛି ମେକଅପ୍, ହଜବେଣ୍ଡ ଯେହେତୁ ମୋର ସ୍ୱାମୀ ନାହାନ୍ତି, ଦୁଃଖିନୀ ଅବସ୍ଥା, ମୋର ସ୍ୱାମୀ ଧୋକା ଦେଇଛନ୍ତି, ସ୍ୱାମୀ ଧୋକା ଦେଇ ମୋର ପଡ଼ିଛି। ସତରେ କ'ଣ ଏମିତି ସ୍ୱାମୀ ଧୋକା ଦିଅନ୍ତି, ପ୍ରବଚନ ଅଧିକ ଦିଏ, ଟିକେ ଇଆଡ଼େ ପଳେଇ ଆସେ, ଦେଖେଇ ତ ମୁଁ ଇଏ ଆମର ଟିକେ ଭଲ ପ୍ରବଚନ ଦିଏ ସବୁ କଥା ଉପରେ, ତା କଥାକୁ ଆମେ ଗ୍ରହଣ କରୁ। ତ ଆଜି ମୁଁ ନିଜେ ନେଉଛି ଟଚ୍ଅପ୍, ମୁଁ ନିଜେ ବେଳେବେଳେ ମେକଅପ୍ ନେଇଯାଏ, ଯେତେବେଳେ ମୋ ମୁଡ୍ ଥାଏ, ସବୁବେଳେ ଟିକେ ଅଳସ ଲାଗେ, ସବୁବେଳେ ନେବାକୁ ଇଚ୍ଛା ହୁଏନି। ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇକି ମୋର ସୁଟ୍ ବି ସରିଗଲା, ଛୋଟ ସିନ୍ଟି ଥିଲା ସେ ହରିଗଲା, ଆଉ ଆପଣଙ୍କୁ ଦେଖେଇ ପାରିଲିନି ସିନ୍, ପରେ ଦେଖିବି। ଏବେ ମୁଁ ମେକଅପ୍ ପୋଛିକି ଘରକୁ ଯିବି,